ନମସ୍କାର ସମସ୍ତ ଫଲୋଅର୍ସ ଭାଇ ଓ ଭଉଣୀମାନେ। ଆଗାମୀ ମାସରେ ହେଉଛି ସାଧାରଣ ନିର୍ବାଚନ। ତେଣୁ ସାଧାରଣ ନିର୍ବାଚନ ଆଖି ଆଗରେ ରଖି ମୁଁ ମୋର ଗୋଟିଏ କଥା ରଖିବାକୁ ଚାହୁଁଛି। ଯଦି ଆପଣମାନଙ୍କ କଥାଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଓ ସେୟାର କରିବେ। ଆପଣ ପ୍ରତି ମୁହୂର୍ତ୍ତରେ ଦେଖୁଥିବେ, ଅନେକ ଭିଡ଼ିଓ ଦେଖୁଥିବେ, ଅନେକ କଥା ଶୁଣୁଥିବେ ଯେ ବିଜେଡି ଭଲ, କିଏ କହୁଛି ବିଜେପି ଭଲ, କିଏ କହୁଛି କଂଗ୍ରେସ ଭଲ, କିଏ କହୁଛି କଂଗ୍ରେସ ଖରାପ, କିଏ କହୁଛି ସିଏ ଖାଇଦେଲା, ସିଏ କହୁଛି ସିଏ ଖାଇଦେଲା। ବାସ୍ତବିକରେ ଏ ଶାସନକୁ ଯିଏ ଆସିବ ସେ ଖାଇବ, କିନ୍ତୁ ଏ ଖାଇବାର ପରିମାଣଟା କମିବ କେମିତି ବା ଗୋଟେ ସିଷ୍ଟମେଟିକରେ ଗଣତନ୍ତ୍ର ଶାସନ ଚାଲିପାରିବ କେମିତି ଆଉ ଭଲ ଶାସନ ହେଇପାରିବ କେମିତି? ମୋ ମତରେ ସମସ୍ତେ ତ ଖାଇବେ, ସମସ୍ତେ ଯିଏ ଆସିବ ସେ ସେଠି ଖାଇବ, ସବୁ ଇଏ କରିବେ। କିନ୍ତୁ ଯଦି ପ୍ରତି 5 ବର୍ଷରେ ଥରେ ଦଳକୁ ବଦଳ କରିଦିଆଯିବ, ତାହେଲେ ନିହାତି ଭାବରେ ଗଣତନ୍ତ୍ରର ମର୍ଯ୍ୟାଦା ରହିପାରିବ, ବିରୋଧୀ ଦଳ ବୋଲେ କିଛି ଗୋଟେ ରହିବ ଏବଂ ଉଭୟ ଉଭୟଙ୍କୁ ଅଙ୍କୁଶ ଲଗାଇକି ସେମାନେ କାର୍ଯ୍ୟ କରିପାରିବେ। କାହିଁକି ନା ଏଥର ଯଦି ବିଜେପି ଆସିଛି, ଆରଥର କଂଗ୍ରେସ ଆସିପାରେ, ଆରଥରକ ବିଜେଡି ଆସିପାରେ କିମ୍ବା ବିଜେପି ଆସିପାରେ। ତେଣୁ ଗୋଟେ ତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବ। ଏକତରଫା ଯେଉଁ ଶାସନ ଚାଲିଛି ସେଇଟା ଆଉ ହେଇପାରିବନି, ମନମୁଖୀ ଶାସନ ହେଇପାରିବନି, ତାହେଲେ ଯାଇକି ଶାସନ ଠିକ୍ ଚାଲିବ। ତେଣୁ ସମସ୍ତେ ଯିଏ ଆସିବ ସିଏ ତ ଖାଇବ, କିନ୍ତୁ ଏଇ 5 ବର୍ଷ ଯଦି ପରିବର୍ତ୍ତନ କରାଯିବ, ତାହେଲେ ନିଶ୍ଚିନ୍ତ ଭାବରେ କିଛିଟା ଗୋଟେ ପରିବର୍ତ୍ତନ ଘଟିବ। କଥାଟା ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ ଓ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।